5 ବର୍ଷ ଲାଗିଗଲା ମତେ ଏଠି ପହଞ୍ଚିବାକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ହେଉଛି ସ୍ୱାଧୀନତା ଦିବସ ଆଉ ଏଇ ଦିନଟି ଆମ ସମସ୍ତଙ୍କ ପାଇଁ ଭାରି ମେମୋରେବୁଲ। ଆଉ କଣ ପାଇଁ କେଜାଣି, ଆଜି ପିଲାଦିନ କଥା ଗୁଡା ଭାରି ମନେ ପଡିଯାଉଛି। ସ୍କୁଲ ମାନଙ୍କରେ ବାର ତୀର୍ଥ ଲାଗି କରି ରହିଲେ ପୂର୍ବ ଦିନ ରାତିରୁ ହିଁ ନିଦ ହଜିଯାଏ। କେମିତି ସକାଳ ହବ, ସଜବାଜ ହେଇକି ସ୍କୁଲ ଯିବୁ। ଆଉ ଦିନ ସିନା ହଜିଯାଏ, ଚିହ୍ନ ଗୁଡାକୁ ଛାଡି ଦେଇ ପଳାଏ। ଛାଡନ୍ତୁ ସାଙ୍ଗମାନେ, ଆଜି ସକାଳେ ଠାକୁର ପୂଜା କାମ ସଇଲା ପରେ ଚା ସାଙ୍ଗରେ ବିସ୍କୁଟ ଖଣ୍ଡେ ଖାଇଦେଇ ଚାଉମିନ କରି ମା ପୁଅ ପୁଣି ଥରେ ଖାଇ ଦେଇଥିଲୁ। ତାପରେ ଆଉ କଣ, ସବୁଦିନ ପରି ରୋଷେଇ ଘରେ ରୋଷେଇ କରିବା ତ ମୋର କାମ। ଆଜି ଯେହେତୁ ଶନିବାର ଥିଲା, ସାଧା ସିମ୍ପଲ ସନ୍ତୁଳା କରିଥିଲି। ଘରେ ଯେତିକି ବି ପରିବା ଥିଲା, ସବୁରୁ କିଛି କିଛି କଟାକଟି କରିସାରିଲା ପରେ ପରିବା ଗୁଡା ସିଝେଇ ଦେଇ ସେଥିରେ ଛୁଙ୍କ ଦେଇ ଦେଇଥିଲି। ତାପରେ ପୁଅକୁ ଗାଧେଇ ପାଧେଇ ମା ପୁଅ ଖାଇଦେଇ ପଳେଇଥିଲି ଆମ ଛାତ ଉପରକୁ। ଆଉ ମୋ ବାହାଘର 5 ବର୍ଷ ପରେ ମୁଁ ଏଠି ପହଞ୍ଚିଲି। ସାଙ୍ଗମାନେ, ମୁଁ ଛାତକୁ ଜମା ଯାଏ ନା, କାହିଁକି ନା ମୋ ମୁଣ୍ଡ ଟିକେ ବୁଲେଇ ଦିଏ ଆଉ ଉପରୁ ତଳକୁ ଅନେଇଲା ବେଳକୁ ଦୁନିଆଟା ପୁରା ଛୋଟ। ଛାଡନ୍ତୁ ଛାଡନ୍ତୁ, ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।